ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ ଅଧମ କରୁଛି କୋଟି ଦଣ୍ଡବତ। ବାଗବାଦେଶ୍ୱରୀ ଘଡ଼ଘଡ଼ନାଦିନୀ ଶିବେ ଶିବେ ଶ୍ରୀ ଘଣ୍ଟାରନାଦିନୀ ମା ଜଗଦମ୍ବେ ଅମ୍ବିକେ ଗୌରୀ ନାରାୟଣ ଶଙ୍କରୀ। ଏଇତ ରମାନେ ପୁତ୍ର ଆଜିତ ପଣତ କାନି ତଳେ ନେଉଛି ବିଶ୍ରାମ। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଧମ ଭକ୍ତି ଓ ସମ୍ମାନ ନିବେଦନ କରୁଛି ଅଧମ। ପ୍ରକୃତ କଥା, ପାର୍ଥକ୍ୟ ଜୀବନ ମାପିବାକୁ ହେଲେ, ପାର୍ଥକ୍ୟ ଜୀବନ ମାପିବାକୁ ହେଲେ ପ୍ରଥମେ ଜୀବନର ମାନଦଣ୍ଡକୁ ବୁଝିବାକୁ ପଡ଼ିବ। ଜୀବନର ମାନଦଣ୍ଡକୁ ଯିଏ ଥରେ ବୁଝିଛି, ଜୀବନ ମରଣ ଭିତରେ ଥିବା ଜୀବନକୁ ଯିଏ ପରଖିଛି, ତାହେଲେ ତା ଜୀବନ କଲ୍ୟାଣ। ଥରୁଟିଏ ଆମେ ଯଦି ଆମ ଅତୀତର ପୃଷ୍ଠା ଖେଳେଇବା, ଥରୁଟିଏ ଯଦି ଆମେ ଯଦି ଆମ ଅତୀତର ପୃଷ୍ଠା ଖେଳେଇବା, ତ ମୋର ପିଲାଦିନ କଥା ମନେ ପଡ଼ିଯାଏ, ଯେତେବେଳେ ଘରେ ବସି ଆମେ ଏକାଠି ବସି ଟିଭି ଦେଖୁଥିଲେ। ଟିଭିର ପ୍ରତ୍ୟେକଟି ସିରିଏଲ ଆଧ୍ୟାତ୍ମିକ ଚେତନାରେ ବନ୍ଧା ଥିଲା, ଆଧ୍ୟାତ୍ମିକର କଥା ମନରେ ବସା ବାନ୍ଧିଥିଲା। ରାମାୟଣ ମହାଭାରତଠୁ ନେଇ ଅନେକ ପ୍ରକାର ଚିତ୍ରଣ ଆମେ ସବୁ ପିଲାବେଳୁ ଦେଖିଛୁ। ସେତେବେଳେ ଆମ ମନ ଭିତରେ ଗଣ୍ଠିଲି ବାନ୍ଧିଥିଲା। ଯଦି ଆଜିର ଦୁନିଆରେ ଯଦି ସେଇ ସବୁ ରାମାୟଣର ଚିତ୍ରଣକୁ ସମସ୍ତେ ଦେଖନ୍ତି ଘରେ ଏକାଠି ବସି, ଆଜିକାଲି ଦୁନିଆରେ କ'ଣ ହେଉଛି? ସମସ୍ତେ ପାରିବାରିକ ସିରିଏଲ ଦେଖି ମନ ଭିତରେ ମନ ମତାନ୍ତର ସୃଷ୍ଟି ହେଉଛି। କିନ୍ତୁ ଯଦି ଆମେ ଯଦି ରାମାୟଣର ଚିତ୍ରଣକୁ ଦେଖିବା, ଯଦି ଦୁଇ ଭାଇ ଏକାଠି ବସି ରାମାୟଣର ଚରିତ୍ରକୁ ଦେଖନ୍ତି, ରାମ ଆଉ ଚରିତ୍ର ଭିତରେ ଥିବା ଭଲ ପାଇବା, ରାମ ଆଉ ଲକ୍ଷ୍ମଣଙ୍କ ଭିତରେ ଥିବା ପ୍ରେମ ଯଦି ସମସ୍ତେ ଦେଖନ୍ତି, ଭାଇ ଭାଇ ବସି ଦେଖନ୍ତି, ତାହେଲେ ଦୁଇ ଜଣଙ୍କ ଭିତରେ କେବେ ମତ ପାର୍ଥକ୍ୟ ହେବ ନାହିଁ, କେବେ ଦୁଇ ଜଣଙ୍କ ଭିତରେ ଭିନ୍ନତା ସୃଷ୍ଟି ହେବ ନାହିଁ, କେବେ ଦୁଇ ଜଣଙ୍କ ଭିତରେ ଜୀବନ ତାଙ୍କ ଦୁଇ ଜଣଙ୍କର କଲ୍ୟାଣ ହେଇଯିବ। ଯଦି ଦଶରଥ ଆଉ ରାମଙ୍କର ଚିତ୍ରଣକୁ ଦେଖାଯାଏ, ଯଦି ଦଶରଥ ଆଉ ରାମଙ୍କର କଥାକୁ ଦେଖାଯାଏ, ଦଶରଥ ଆଉ ରାମଙ୍କ ଭିତରେ ଥିବା ଭଲ ପାଇବାକୁ ଯଦି ପରଖାଯାଏ, କୌଣସି ପୁଅ ନିଜର ବାପାକୁ କେବେ ହେଲେ ବୃଦ୍ଧାଶ୍ରମରେ ନେଇ ଛାଡ଼ିବ ନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ରାମ ସୀତାଙ୍କର ସମ୍ପର୍କକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକାଠି ବସି ଦେଖନ୍ତି, ତାହେଲେ କେବେ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ବିଚ୍ଛେଦ ବୋଲି ପ୍ରଶ୍ନ ଉଠିବ ନାହିଁ। ତାହେଲେ ପ୍ରଶ୍ନ ହେଉଛି ଆମ ମନର କଥା, ଆମ ମନର ବ୍ୟଥା। ଯଦି ଆମେ ଗୋଟିଏ କଥା ଚିନ୍ତା କରିବା ଯେ ଆଜି ସମାଜ ଯଦି ଦୂରକୁ ଠେଲି ହେଇଯାଉଛି, କେବଳ ଆମ ପାଖରେ ସଂସ୍କାରର ଅଭାବ, କେବଳ ଆମ ପାଖରେ ଚିନ୍ତନର ଅଭାବ, କେବଳ ଆମ ପାଖରେ ମନର ଭ୍ରମ ହେଇଯାଉଛି, ଆମ ପାଖରେ ସ୍ୱଚ୍ଛତା ନାହିଁ, ମନ ଭିତରେ ସ୍ୱଚ୍ଛତା ନାହିଁ, ଅନେକ ଗୁଡ଼ିଏ ଅଳିଆ ଆବର୍ଜନା ମନ ଭିତରେ ବାନ୍ଧି ରହିଛି। ତେଣୁକରି ଆମର ନିହାତି ଜୀବନରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେତେବେଳେ ମୁଁ ଛୋଟ ଥିଲି, ମୋତେ ପ୍ରଥମେ ଶିଖାଯାଉଥିଲା କି ବାପା ମୋତେ ଶିଖଉଥିଲେ, ରାମାୟଣର କଥା କହୁଥିଲେ, ମହାଭାରତର କଥା କହୁଥିଲେ। ଆଜିକାଲି ପିଲାମାନଙ୍କୁ ସେସବୁ ନାହିଁ। କିଏ ପବଜିରେ ମାତୁଛି ତ କିଏ ଫ୍ରି ଫାୟାରରେ ଖେଳୁଛି। କିନ୍ତୁ ଗୋଟିଏ କଥା, ମୁଁ ଯେତେବେଳେ ପିଲାଦିନେ ଯେତେବେଳେ ମୋତେ କୁହାଥିଲା କବିତା ପଢ଼ିବା ପାଇଁ, ମୁଁ ଯେତେବେଳେ କବିତା ମନେ ରଖିଥିଲି, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଛାଟ ସିଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଛାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକି, ଛାଡ଼ି ଯାଇଥିଲା ଦିନେ ଝଡ଼ି। ଏଇଭଳି କବିତା ଆମକୁ ପଢ଼ାଯାଉଥିଲା। କିନ୍ତୁ ଆଜିକାଲି ଛୋଟ ପିଲାଙ୍କୁ ଦେଖ, ତାକୁ ପଚାରିଦେବ କବିତାଟିଏ ବୋଲିଲେ, ସେ ସାଙ୍ଗେ ସାଙ୍ଗେ ବୋଲୁଛି କ'ଣ? ମମି ଡାଡ଼ିର ପିଲା ତ, ସେଥିପାଇଁ ସାଙ୍ଗେ ସାଙ୍ଗେ ବୋଲୁଛି କ'ଣ? Johnny Johnny yes papa, eating sugar no papa. ଏଇଭଳି କବିତା ଯାହାର ମିନିଂଲେସ୍, ଯାହାର ଅର୍ଥ ହିଁ ନାହିଁ। ତ ଏଇଭଳି ଆମ ସଂସ୍କାରକୁ ଭୁଲି ଯାଉଛେ, ସଂସ୍କାରରୁ ଦୂରେଇ ଯାଉଛେ। ଥରଟିଏ ବାପା ମାଆଙ୍କୁ ମୋର ଗୋଟିଏ ପ୍ରଶ୍ନ, ଥରଟିଏ ତୁମ ପିଲାମାନଙ୍କୁ କେବେ ଗୀତାର ସାର କଥା ପଢ଼ିବା ପାଇଁ ଦେଇଛ? ଥରଟିଏ ଭାଗବତର ମର୍ମାଂଶକୁ ବୁଝିବା ପାଇଁ ଦେଇଛ? ଗୀତାର ସାର କଥା ଯଦି ସେ ଶିଖିବ, ତାର ଜନ୍ମ ମଜବୁତ ହେବ, ତାର ମଜ ମଜବୁତ ହେବ, ତାହେଲେ ସେ ଜୀବନରେ ଅନେକ ଆଗକୁ ଯାଇପାରିବ, ଅନେକ କଥାକୁ ଯାଇପାରିବ। ଯଦି ଏ ସୁନ୍ଦର କଥାଟି ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତଙ୍କୁ ଗୋଟିଏ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ପୁଣି ଏକ କଥାକୁ ପ୍ରତିଶ୍ରୁତି ଦେଇ ମୁଁ ରହୁଛି। ଜୟ ଜଗନ୍ନାଥ।